जय श्रील गुरुदेव स्वामी की जय। जय श्रील प्रभुपाद स्वामी की जय। अनंत कोटि वैष्णव भक्त वृंद की जय। अनंत कोटि गौर भक्त वृंद की जय। श्रीमन श्री चैतन्य महाप्रभु की जय। ହରେ କୃଷ୍ଣ। ଆମ୍ଭେମାନେ ଆଜି ଶ୍ରୀମାନ ମହାପ୍ରଭୁଙ୍କର ପାର୍ଷଦ ଚରିତାବଳୀ ପ୍ରସଙ୍ଗରୁ ଶ୍ରୀ ଶ୍ରୀ ମାଧବେନ୍ଦ୍ର ପୁରୀଙ୍କ ବିଷୟରେ ଆମେ ଶ୍ରବଣ କରିବା। ଜୟ ଶ୍ରୀ ମାଧବ ପୁରୀ କୃଷ୍ଣ ପ୍ରେମ ପୁର ଭକ୍ତି କଳ୍ପ ତରୁର ତେହୁ ପ୍ରଥମ ଅଙ୍କୁର। ଶ୍ରୀ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଅଛି, ସ୍ୱୟଂ ଭଗବାନ ଶ୍ରୀ ଗୌର ସୁନ୍ଦର ଶ୍ରୀ ମାଧବେନ୍ଦ୍ର ପୁରୀ ସମ୍ବନ୍ଧରେ ଏହିପରି କହିଛନ୍ତି, ପ୍ରଭୁ କହେ ନିତ୍ୟାନନ୍ଦ କରହ ବିଚାର, ପୁରୀ ସମ ଭାଗ୍ୟବାନ ଜଗତେ ନାହିଁ ଆର। ଦୁଗ୍ଧ ଦାନ ଛଳେ କୃଷ୍ଣ ଯାରେ ଦେଖାଦିଲ, ତିନିବାରେ ସ୍ୱପ୍ନେ ଆସି ଯାରେ ଆଜ୍ଞା କହିଲ। ଯାର ପ୍ରେମେ ବଶ ହଇଆ ପ୍ରକଟ ହଇଲା, ସେବା ଅଙ୍ଗୀକାର କରି ଜଗତ ତାରିଲା। ଯାର ଲାଗି ଗୋପୀନାଥ କ୍ଷୀର କଇଲ ଚୋରି, ଅତଏବ ନାମ ହଇଲ କ୍ଷୀର ଚୋରା ହରି। ଚୈତନ୍ୟ ଚରିତାମୃତ ମଧ୍ୟଲୀଳାରେ ବର୍ଣ୍ଣନା କରାଯାଇଅଛି। ପୂର୍ବେ ଯେତେବେଳେ ଶ୍ରୀ ମାଧବେନ୍ଦ୍ର ପୁରୀ ବୃନ୍ଦାବନ ଧାମକୁ ଆସିଲେ, ସେ ଶ୍ରୀକୃଷ୍ଣ ପ୍ରେମରେ ସଦା ସର୍ବଦା ବିଭୋର ହୋଇ ରହିଥାନ୍ତି। ଦିନ ରାତି କେତେବେଳେ ହୁଏ, ସେ ସମ୍ବନ୍ଧରେ ମଧ୍ୟ ତାଙ୍କର କୌଣସି ଜ୍ଞାନ ରହୁନଥାଏ। କେତେବେଳେ କ୍ରନ୍ଦନ କରନ୍ତି, କେତେବେଳେ ହସନ୍ତି, ନୃତ୍ୟ କରନ୍ତି ଓ କେତେବେଳେ ପ୍ରେମର ଭୂମିରେ ଗଡ଼ାଗଡ଼ି ହୁଅନ୍ତି। ଗୋବର୍ଦ୍ଧନ ପରିକ୍ରମା କରି ଶ୍ରୀ ଗୋବିନ୍ଦ କୁଣ୍ଡ ନିକଟକୁ ଆସିଲେ ଏବଂ ସ୍ନାନ କରି ଗୋଟିଏ ବୃକ୍ଷ ମୂଳରେ ବସିଲେ। ଶ୍ରୀ ପୁରୀ ଗୋସ୍ୱାମୀ କେତେବେଳେ ହେଲେ କାହାଠାରୁ କିଛି ଖାଇବା ପାଇଁ ମାଗନ୍ତି ନାହିଁ। ଅଯାଚକ ବୃତ୍ତିରେ ଜୀବନ ଯାତ୍ରା କରୁଥାନ୍ତି। ଯଦୃଚ୍ଛା କ୍ରମେ ଯାହା ମିଳେ, ତାହା ସେ ଗ୍ରହଣ କରନ୍ତି, ନଥୁବା ଉପବାସ ସେ କରନ୍ତି। କୃଷ୍ଣ ନାମରେ ମଜି ରୁହନ୍ତି ସର୍ବଦା। ସେଇଦିନ ମଧ୍ୟ ସେଇ ବୃକ୍ଷ ମୂଳରେ ବସି ଶ୍ରୀକୃଷ୍ଣଙ୍କ ନାମ କରୁଥାନ୍ତି। ବୃନ୍ଦାବନ ଧାମକୁ ଆସି ଶ୍ରୀ ଗିରିରାଜଙ୍କ ପରିକ୍ରମା କରି କରି ନାମ ପ୍ରେମରେ ବିଭୋର ହୋଇ କିଛି ନ ଖାଇ ଶ୍ରୀପାଦ ପୁରୀ ଗୋସ୍ୱାମୀ ବୃକ୍ଷ ମୂଳରେ ରହିଛନ୍ତି। ଶ୍ରୀକୃଷ୍ଣ ଆଉ ସହ୍ୟ କରିପାରିଲେ ନାହିଁ। ନିଜେ ଗୋପାଳ ବେଶରେ ଠିକ୍ ସନ୍ଧ୍ୟା ସମୟରେ ଏକ କଳସ ଦୁଗ୍ଧ ମଥାରେ ଧରି ଆସି ପୁରୀ ଗୋସ୍ୱାମୀଙ୍କ ନିକଟରେ ପହଞ୍ଚି କହିଲେ, "ଗୋସାଇଁ, ତୁମେ ଏହି ଦୁଗ୍ଧ ପାନ କର। ତୁମେ ମାଗି ଖାଉନାହଁ କାହିଁକି? ଦିନରାତି କାହାର ଧ୍ୟାନ କରୁଅଛ?" ଗୋପ ବାଳକର ସେଇ ମଧୁର କଥା ଶୁଣି ଏକ ଏବଂ ଅପୂର୍ବ ରୂପ ଦେଖି ପୁରୀ ବଡ଼ ଖୁସି ହେଲେ, ଯେପରି କ୍ଷୁଧା ତୃଷ୍ଣା ସମସ୍ତ ସଂସାର ଭୁଲିଗଲେ। ପୁରୀ ଗୋସ୍ୱାମୀ ପଚାରିଲେ, "ତୁ କିଏ? କେଉଁଠାରେ ରହୁଛୁ? ତୁ କିପରି ଜାଣିଲୁ ଯେ ମୁଁ ଉପବାସରେ ଅଛି?" ଗୋପ ବାଳକ ରୂପୀ କୃଷ୍ଣ ଆତ୍ମଗୋପନ କରି କହିଲେ, "ମୁଁ ହେଉଛି ଗୋପ ଶିଶୁ। ଏହି ଗ୍ରାମରେ ଆମର ଘର। ଆମର ଗ୍ରାମରେ କିଏ ହେଲେ ଉପବାସ ରହନ୍ତି ନାହିଁ। କେହି କେହି ଅନ୍ନ ରୋଟି ମାଗି ଖାଆନ୍ତି, କେହି କେହି ଫଳ କିମ୍ବା ଦୁଗ୍ଧ ପ୍ରଭୃତି ଖାଇଥାନ୍ତି। ଅଯାଚକମାନଙ୍କୁ ମୁଁ ଆହାର ଦେଇଥାଏ। ଆମ୍ଭ ଗ୍ରାମର ସ୍ତ୍ରୀ ଲୋକମାନେ ଏହି କୁଣ୍ଡରୁ ଜଳ ନେବା ପାଇଁ ଆସି ତୁମ୍ଭକୁ ଦେଖି ମୋ ହାତରେ କ୍ଷୀର ଭାଣ୍ଡ ଦେଇ ପଠାଇଛନ୍ତି। ମୁଁ ଶୀଘ୍ର ଗୋଦୋହନ କରିବାକୁ ଯିବି। ତୁମେ ଦୁଗ୍ଧ ପାନ କରି କଳସଟିକୁ ରଖିଦିଅ। ମୁଁ ପରେ ଆସି ନେଇଯିବି।" ଏହି କଥା କହି ଗୋପ ବାଳକ ଚାଲିଗଲା। ପୁରୀ ଗୋସ୍ୱାମୀ ଦୁଗ୍ଧପାନ କରି କଳସଟି ଧୋଇ ବାଳକଟିର ପଥକୁ ଚାହିଁ ରହିବାକୁ ଲାଗିଲେ। କ୍ରମଶଃ ରାତ୍ର ଧୀରେ ଧୀରେ ବଢ଼ିବାକୁ ଲାଗିଲା, କିନ୍ତୁ ବାଳକଟି ଆଉ ଆସିଲା ନାହିଁ। ପୁରୀ ଗୋସ୍ୱାମୀ ବସି ନାମ କରୁଥାନ୍ତି। ରାତ୍ର ଶେଷ ହେବା ସମୟରେ ସାଧାରଣ ତନ୍ଦ୍ରା ଆସିଲା। ସେତେବେଳେ ସେ ସ୍ୱପ୍ନରେ ଦେଖିବାକୁ ଲାଗିଲେ, ସେହି ଗୋପ ଶିଶୁ ଆସି ପୁରୀ ଗୋସ୍ୱାମୀଙ୍କ ହାତ ଧରି ଗୋଟିଏ କୁଞ୍ଜ ସନ୍ନିଧାନକୁ ନେଇଗଲେ ଏବଂ କୁଞ୍ଜ ଦେଖାଇ କହିବାକୁ ଲାଗିଲେ, "ମୁଁ ଏହି କୁଞ୍ଜରେ ରହେ। ଶୀତ ବର୍ଷାରେ ଦୁଃଖ ପାଏ। ତୁମେ ଏହି ଗ୍ରାମର ଲୋକଙ୍କୁ ନେଇ କୁଞ୍ଜ କାଟି ମୋତେ ବାହାର କର। ପର୍ବତ ଉପରେ ଏକ ମନ୍ଦିର ତିଆରି କରି ମୋତେ ସେଠାରେ ସ୍ଥାପନ କର ଏବଂ ବହୁ ଶୀତଳ ଜଳ ଦେଇ ମୋର ଅଙ୍ଗ ମାର୍ଜନ କର। ବହୁଦିନ ତୋମାର ପଥ କରି ନିରୀକ୍ଷଣ, କବେ ଆସି ମାଧବ ଆମା କରିବେ ସେବନ। ତମାର ପ୍ରେମ ବସେ କରି ସେବା ଅଙ୍ଗୀକାର, ଦର୍ଶନ ଦିଆ ନିସ୍ତାରିବ ସକଳ ସଂସାର। ମାଧବ, ବହୁଦିନ ଧରି ତୁମର ପଥକୁ ମୁଁ ଚାହିଁ ରହିଛି। ତୁମେ କେବେ ଆସିବ? କେବେ ମୋର ସେବା କରିବ? ତୁମର ପ୍ରେମରେ ବଶୀଭୂତ ହୋଇ ତୁମର ସେବା ଅଙ୍ଗୀକାର କରିଛି। ମୁଁ ଦର୍ଶନ ଦେଇ ସମସ୍ତଙ୍କୁ ଉଦ୍ଧାର କରିବି। ମାଧବ, ମୋର ନାମ ଗୋପାଳ। ମୁଁ ଗୋବର୍ଦ୍ଧନଧାରୀ ବଜ୍ରନାଭ ଦ୍ୱାରା ସ୍ଥାପିତ ବୃନ୍ଦାବନର ଈଶ୍ୱର। ମୋର ସେବକମାନେ ମ୍ଳେଚ୍ଛ ଭୟରେ ମୋତେ କୁଞ୍ଜ ଭିତରେ ଲୁଚାଇ ରଖି ପଳାଇ ଯାଇଛନ୍ତି। ସେହିଦିନଠାରୁ ମୁଁ କୁଞ୍ଜ ମଧ୍ୟରେ ରହିଛି। ତୁମେ କୁଞ୍ଜ ମଧ୍ୟରୁ ବାହାର କରି ମୋର ସେବା କର। ଗୋପାଳ ଦେବ ଏହି କଥା କହି ଅନ୍ତର୍ଧ୍ୟାନ ହୋଇଗଲେ। ଶ୍ରୀ ମାଧବେନ୍ଦ୍ର ପୁରୀଙ୍କର ତନ୍ଦ୍ରା ଭାଙ୍ଗିଲା। ସଙ୍ଗେ ସଙ୍ଗେ ଜାଗ୍ରତ ହୋଇ ଦେଖିଲେ, କେହି ନାହିଁ। ମନେ ମନେ ଭାବିବାକୁ ଲାଗିଲେ, ମୁଁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ସୌଭାଗ୍ୟ ପାଇଥିଲି, କିନ୍ତୁ ଭାଗ୍ୟ ଦୋଷରୁ ତାଙ୍କୁ ଚିହ୍ନି ପାରିଲି ନାହିଁ। ଏହି କଥା କହି ହାୟ ହାୟ କହି କାନ୍ଦି କାନ୍ଦି ଭୂମିରେ ମୂର୍ଚ୍ଛା ହୋଇ ପଡ଼ିଗଲେ। କିଛି ସମୟ ପରେ ଚେତନା ପାଇ ମନସ୍ଥିର କଲେ ଏବଂ ଗୋପାଳଙ୍କର ଆଜ୍ଞା ପାଳନ କରିବା ଲାଗି ତତ୍ପର ହେଲେ। ପ୍ରାତଃ ଓ ପ୍ରାତଃ କାଳ ଉପସ୍ଥିତ ହେଲା। ଶ୍ରୀ ମାଧବେନ୍ଦ୍ର ପୁରୀ ଗ୍ରାମ ଭିତରକୁ ଗଲେ ଓ ମୁଖ୍ୟ ଲୋକ ତଥା ବୃଦ୍ଧ ଲୋକଙ୍କୁ ଡାକି କହିଲେ, ତୁମ୍ଭର ଗ୍ରାମର ଠାକୁର ଗୋବର୍ଦ୍ଧନଧାରୀ ଗୋପାଳ ଏକ କୁଞ୍ଜ ମଧ୍ୟରେ ରହିଛନ୍ତି। କୁଞ୍ଜ କାଟି ତାଙ୍କୁ ବାହାର କରିବାକୁ ହେବ। ଗ୍ରାମର ବୃଦ୍ଧ ବ୍ୟକ୍ତିମାନେ ମଧ୍ୟ କହିଲେ, ଆମର ପୂର୍ବପୁରୁଷମାନେ କହୁଥିଲେ, ଗୋପାଳ ଦେବ ଗ୍ରାମରେ ପୂଜିତ ହେଉଥିଲେ। ଏହି ଭାବେ ସମସ୍ତେ ମାଧବେନ୍ଦ୍ର ପୁରୀଙ୍କ କଥାରେ ଏକମତ ଏବଂ ଉତ୍ସାହିତ ହୋଇ କୋଡ଼ି, କୋଦାଳ, କାତି, କୁରାଢ଼ୀ ନେଇ ରାସ୍ତା ସଫା କରି କୁଞ୍ଜ ଦିଗକୁ ଅଗ୍ରସର ହେଲେ ଏବଂ କୁଞ୍ଜ ନିକଟରେ ଦେଖିଲେ, ବୃକ୍ଷଲତା ଆଚ୍ଛାଦିତ ନିବିଡ଼ କୁଞ୍ଜ। ସମସ୍ତେ କାତି କୁରାଢ଼ୀ ଦ୍ୱାରା ହାଣି ତାର ଭିତରେ ପ୍ରବେଶ କରି ଦେଖିଲେ, ଠାକୁର ମାଟିରେ ଆଚ୍ଛାଦିତ ହୋଇ ରହିଛନ୍ତି। ସେ ମୂର୍ତ୍ତିଟି ଅତି ସୁନ୍ଦର ଏବଂ ପ୍ରକାଣ୍ଡ। ସମସ୍ତେ ଆଶ୍ଚର୍ଯ୍ୟ ଏବଂ ଆନନ୍ଦ ହୋଇ ଠାକୁରଙ୍କର ଶ୍ରୀଅଙ୍ଗରୁ ଧୂଳି ମାଟି ଝାଡ଼ି ସଫା କଲେ। ଶ୍ରୀପୁରୀ ଗୋସ୍ୱାମୀ ଶ୍ରୀମୂର୍ତ୍ତି ଦେଖି ଆନନ୍ଦାଶ୍ରୁ ସିକ୍ତ ନୟନରେ ସାଷ୍ଟାଙ୍ଗ ଦଣ୍ଡବତ ହୋଇ ପଡ଼ିଲେ। ଚତୁର୍ଦିଗରେ ଲୋକମାନେ ଆନନ୍ଦରେ ହରି ହରି ବୋଲି ଧ୍ୱନି କରିବାକୁ ଲାଗିଲେ। ବହୁତ ଓଜନିଆ ବିଗ୍ରହ। ବହୁ ବଳିଷ୍ଠ ଲୋକ ଶ୍ରୀ ବିଗ୍ରହଙ୍କୁ ଶ୍ରୀ ଗୋବର୍ଦ୍ଧନଙ୍କ ଉପରକୁ ଉଠାଇବାକୁ ଲାଗିଲେ ମଧ୍ୟ କଷ୍ଟସାଧ୍ୟ ହେଲା। ନିଜେ ପୁରୀ ଗୋସ୍ୱାମୀ ସମସ୍ତଙ୍କ ସହ ବିଗ୍ରହଙ୍କୁ ଉପରକୁ ଉଠାଇ ସେଠାରେ ସ୍ଥାପନ କଲେ। ଶ୍ରୀ ଗୋପାଳ ଦେବଙ୍କ ଅଭିଷେକ ଆରମ୍ଭ ହେଲା। ଗ୍ରାମର ବ୍ରାହ୍ମଣମାନେ ଆସି ଅଭିଷେକ କାର୍ଯ୍ୟ କରିବାକୁ ଲାଗିଲେ। ଗୋବିନ୍ଦ କୁଣ୍ଡଠାରୁ ସହସ୍ର ଘଟ ଜଳ ଅଣାଗଲା। ପୁଷ୍ପ, ତୁଳସୀ ପ୍ରଭୃତି ସଂଗ୍ରହ କରିବାକୁ କିଛି ବ୍ରାହ୍ମଣ ଲାଗିଗଲେ। ଶ୍ରୀ ଗୋପାଳ ଦେବଙ୍କ ପ୍ରକଟ ସମ୍ବାଦ ଶ୍ରବଣ କରି ଗ୍ରାମର ଗୋପାଳମାନେ ଆନନ୍ଦରେ ଭାର ଭାର ଦହି, କ୍ଷୀର, ଅଟା, ଚାଉଳ, ଘିଅ, କଦଳୀ, ପନିପରିବା ଆଣିବାକୁ ଲାଗିଲେ। ଶ୍ରୀ ଗୋପାଳ ଦେବଙ୍କ ଇଚ୍ଛାରେ କି କେଉଁଠାରୁ କ'ଣ ଆଣିବାକୁ ଲାଗିଲେ, ତାହା ବର୍ଣ୍ଣନା କରିବା ଅସମ୍ଭବ। ବାଦ୍ୟକାରମାନେ ଆସି ବାଜା ବଜାଇବାକୁ ଲାଗିଲେ। ଗାୟକମାନେ ମଧୁର ସ୍ୱରରେ ଗାନ କରିବାକୁ ଲାଗିଲେ। ଆନନ୍ଦରେ ବୃନ୍ଦାବନ ଏବଂ ଗୋବର୍ଦ୍ଧନ ପର୍ବତ ଉଛୁଳି ପଡ଼ିଲା। ନୃତ୍ୟ, ଗୀତ ପ୍ରଭୃତିରେ ଗୋପାଳ ଦେବଙ୍କ ମହୋତ୍ସବ ହେବାକୁ ଲାଗିଲା। ଶ୍ରୀ ମାଧବେନ୍ଦ୍ର ପୁରୀ ସ୍ୱୟଂ ଶ୍ରୀ ଗୋପାଳ ଦେବଙ୍କର ମହାସ୍ନାନ ଅଭିଷେକ କାର୍ଯ୍ୟ ଆରମ୍ଭ କରିବାକୁ ଲାଗିଲେ। 10 ଜଣ ବ୍ରାହ୍ମଣ ଅନ୍ନ, 5 ଜଣ ତରକାରୀ, 5 ଜଣ ରୋଟି, କିଛି ଲୋକ ବିବିଧ ମିଷ୍ଟାନ୍ନ ପ୍ରଭୃତି ତିଆରି କରିବାକୁ ଲାଗିଲେ। ନୂତନ ବସ୍ତ୍ର ପକାଇ ତା ଉପରେ ପଳାଶ ପତ୍ର ବିଛାଇ ଅନ୍ନ ଏବଂ ରୋଟି ଗଦା କରିବାକୁ ଲାଗିଲେ। ପୂର୍ବେ ଶ୍ରୀ ନନ୍ଦ ମହାରାଜ ଯେପରି ଅନ୍ନକୂଟ ମହୋତ୍ସବ କରିଥିଲେ, ଠିକ୍ ସେଇ ପ୍ରକାର ଅନ୍ନକୂଟ ମହୋତ୍ସବ ପ୍ରତିଷ୍ଠିତ ହେଲା। ରନ୍ଧନ ସମାପ୍ତ ହେବା ପରେ ଶ୍ରୀ ମାଧବେନ୍ଦ୍ର ପୁରୀ ଶ୍ରୀ ଗୋପାଳ ଦେବଙ୍କୁ ନିବେଦନ କରିବାକୁ ଲାଗିଲେ। ବହୁଦିନରେ କ୍ଷୁଧାୟ ଗୋପାଳ ଖାଇଲେ ସକଳ। ଚୈତନ୍ୟ ଚରିତାମୃତ ମଧ୍ୟଲୀଳାରେ ଏହା ବର୍ଣ୍ଣନା କରାଯାଇଛି। ଗୋପାଳ ବହୁଦିନ କ୍ଷୁଧାର୍ତ ସମସ୍ତ କିଛି ଭୋଜନ କଲେ। ଶ୍ରୀ ମାଧବେନ୍ଦ୍ର ପୁରୀ ସମସ୍ତ ଦେଖିବାକୁ ଲାଗିଲେ। ଏହା ଦେଖି ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ବାହ୍ୟ ଜ୍ଞାନ ନଥାଏ, ପ୍ରେମାନନ୍ଦରେ ଭରପୁର ହୋଇଥାନ୍ତି। ଶ୍ରୀ ଗୋପାଳ ଦେବ ଭୋଜନ ପରେ ବହୁ ସୁଗନ୍ଧି ଜଳ ପାନ କଲେ। ଶ୍ରୀ ମାଧବ ପୁରୀ ସ୍ୱଚକ୍ଷୁରେ ଏହା ଦେଖୁଛନ୍ତି। ଶ୍ରୀ ଗୋପାଳ ଦେବ ସମସ୍ତ ସାମଗ୍ରୀ ଭୋଜନ କଲେ ଓ ତାଙ୍କର ଦିବ୍ୟ ଶ୍ରୀହସ୍ତ ସ୍ପର୍ଶରେ ସମସ୍ତ କିଛି ପୂର୍ଣ୍ଣ ଭାବେ ରହିଗଲା। ଶ୍ରୀ ମାଧବେନ୍ଦ୍ର ପୁରୀ ଗୋପାଳଙ୍କୁ ଆଚମନ କରାଇ ତାମ୍ବୁଳ ଦେଲେ ଏବଂ ପରେ ଶୟନ କରାଇଲେ। ଅତଃପର ଶ୍ରୀ ମାଧବେନ୍ଦ୍ର ପୁରୀ ପ୍ରସାଦ ପାଇବା ଲାଗି ସମସ୍ତଙ୍କୁ ଆଦେଶ କଲେ। ପ୍ରଥମେ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଭୋଜନ କରାଇଲେ। ପରେ ଦୀନ ଦୁଃଖୀ ସମସ୍ତଙ୍କୁ ଭୋଜନ କରାଇଲେ। ଶ୍ରୀପୁରୀ ଗୋସ୍ୱାମୀଙ୍କ ପ୍ରଭାବ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଶ୍ରୀପୁରୀ ସାରାଦିନ ପରିଶ୍ରମ କରିବା ପରେ ରାତିରେ କିଛି ଦୁଗ୍ଧ ପାନ କଲେ। ଶ୍ରୀକୃଷ୍ଣ ପ୍ରେମାନନ୍ଦରେ ଶ୍ରୀ ମାଧବେନ୍ଦ୍ର ପୁରୀ କ୍ଷୁଧା ତୃଷ୍ଣା ନାହିଁ। ପରଦିନ ପ୍ରାତଃକାଳେ ଅନ୍ୟାନ୍ୟ ଗ୍ରାମର ଲୋକମାନେ ପୂର୍ବ ଦିନ ଭଳି ସେବା ସମ୍ଭାର ଧରି ଆସିଲେ। ବ୍ରଜବାସୀ ଲୋକେର କୃଷ୍ଣେ ସହଜ ପ୍ରୀତି, ଗୋପାଲେର ସହଜ ପ୍ରୀତି ବ୍ରଜବାସୀ ପ୍ରତି। ବ୍ରଜବାସୀଗଣ ଶ୍ରୀକୃଷ୍ଣ ବ୍ୟତୀତ ଅନ୍ୟ କିଛି ଜାଣନ୍ତି ନାହିଁ। କୃଷ୍ଣ ମଧ୍ୟ ବ୍ରଜବାସୀ ଭିନ୍ନ ଅନ୍ୟ କିଛି ଜାଣନ୍ତି ନାହିଁ। ବ୍ରଜଜନଙ୍କ ପ୍ରତି ଶ୍ରୀକୃଷ୍ଣଙ୍କ ସ୍ୱାଭାବିକ ପ୍ରୀତି। ତାହାପରେ ଦିନକୁ ଦିନ ଅନ୍ନକୂଟ ହେଲା। ଗୋପାଳଙ୍କୁ ବହୁ ବସ୍ତ୍ରାଳଙ୍କାର ଭକ୍ତଗଣ ଅର୍ପଣ କରିବାକୁ ଲାଗିଲେ। ଶ୍ରୀ ଗୋପାଳ ଦେବ 10,000 ଗାଈ ଦାନ ସ୍ୱରୂପ ଲାଭ କଲେ। ଗୋପାଳଙ୍କ ସେବା ଦେଖି ପୁରୀଙ୍କ ମନରେ ବଡ଼ ଆନନ୍ଦ ହେଲା। ଗୌଡ଼ ଦେଶରୁ ଆଗମନ କରିଥିବା ଦୁଇଜଣ ବୈରାଗୀ ବ୍ରାହ୍ମଣଙ୍କୁ ଶିଷ୍ୟ କରି ଶ୍ରୀ ମାଧବେନ୍ଦ୍ର ପୁରୀ ସେମାନଙ୍କୁ ଗୋପାଳଙ୍କର ସେବା ଭାର ଅର୍ପଣ କଲେ। ଭକ୍ତ ବତ୍ସଳ ଭଗବାନ ଭକ୍ତ ସଙ୍ଗରେ ହିଁ ଲୀଳା କରନ୍ତି। ଦିନେ ଶ୍ରୀ ଗୋପାଳ ଦେବ ଶ୍ରୀ ମାଧବେନ୍ଦ୍ର ପୁରୀଙ୍କୁ ସ୍ୱପ୍ନରେ କହିଲେ, "ପୁରୀ, ମୋର ଅଙ୍ଗତାପ ଦୂର ହେଉନାହିଁ। ତୁମେ ଯଦି ନୀଳାଚଳରୁ ମଳୟଜ ଚନ୍ଦନ ଓ କର୍ପୂର ଆନୟନ କରି ମୋର ଅଙ୍ଗରେ ପ୍ରଲେପ ଦେଇପାର, ତେବେ ମୋର ଅଙ୍ଗତାପ ନିବୃତ୍ତ ହେବ।" ପୁରୀ କହିଲେ, "ଠାକୁର, ମୁଁ ବୃଦ୍ଧ, ତୁମର ଏହି ସେବା କରିପାରିବି କି?" ଗୋପାଳ କହିଲେ, "ପୁରୀ, ତୁମେ ହିଁ କରିପାରିବ। ତୁମକୁ ହିଁ କରିବାକୁ ହେବ, ଅନ୍ୟ ଦ୍ୱାରା ହେବ ନାହିଁ।" ପୁରୀଙ୍କ ସ୍ୱପ୍ନ ଭଙ୍ଗ ହେଲା। ସ୍ୱପ୍ନ କଥା ସ୍ମରଣ କରି ପ୍ରେମରେ ବିହ୍ୱଳ ହେବାକୁ ଲାଗିଲେ। ଗୋପାଳ ମୋତେ ଆଦେଶ କରିଅଛି ଚନ୍ଦନ କର୍ପୂର ଆଣିବା ନିମିତ୍ତ। ଆହା, ଗୋପାଳର କେତେ କରୁଣା! ଶ୍ରୀ ମାଧବେନ୍ଦ୍ର ପୁରୀ ବୃଦ୍ଧ ହେଲେ ମଧ୍ୟ ତାହାଙ୍କୁ ହିଁ ମଳୟ ଚନ୍ଦନ ଆନୟନ ନିମିତ୍ତ ଆଦେଶ ପ୍ରଦାନ କଲେ। ଶ୍ରୀ ମାଧବେନ୍ଦ୍ର ପୁରୀ ଶ୍ରୀ ଗୋପାଳ ଦେବଙ୍କ ଆଜ୍ଞା ଶିରୋଧାର୍ଯ୍ୟ ପୂର୍ବକ ମଳୟ ଚନ୍ଦନ ଆନୟନ ନିମିତ୍ତ ନୀଳାଚଳ ଦିଗରେ ଗମନ କଲେ। ଶ୍ରୀ ମାଧବେନ୍ଦ୍ର ପୁରୀ କ୍ରମେ କ୍ରମେ ଚାଲି ଚାଲି ଗୌଡ଼ ଦେଶରେ ଉପସ୍ଥିତ ହେଲେ। ଶାନ୍ତିପୁରରେ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟଙ୍କ ଗୃହକୁ ଗମନ କଲେ। ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ତାଙ୍କୁ ବୁଝିପାରିଲେ କି ସେ ଶ୍ରୀକୃଷ୍ଣ ପ୍ରିୟ ମହାଭାଗବତ ଶିରୋମଣି। ଆଚାର୍ଯ୍ୟ ତତ୍କ୍ଷଣାତ ତାଙ୍କ ଶ୍ରୀ ଚରଣାଦି ଧୌତ କରି ପାଦ ମାର୍ଜନ ପୂଜନ ଆଦି କଲେ ଏବଂ ସମାଦରେ ତାଙ୍କୁ ଭୋଜନ ଆଦି କରାଇଲେ। ଶ୍ରୀ ମାଧବେନ୍ଦ୍ର ପୁରୀ ଅଦ୍ୱୈତ ଆଚାର୍ଯ୍ୟଙ୍କ ଗୃହରେ କେତେକ ଦିନ କୃଷ୍ଣ କଥା ଆନନ୍ଦରେ ଅବସ୍ଥାନ କଲେ। ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ ଶ୍ରୀ ମାଧବେନ୍ଦ୍ର ପୁରୀ ପାଦଙ୍କ ନିକଟରୁ ମନ୍ତ୍ର ଦୀକ୍ଷା ଆଦି ଗ୍ରହଣ କଲେ। ଶ୍ରୀ ମାଧବେନ୍ଦ୍ର ପୁରୀଙ୍କୁ ଏକ ଦିନ ଶ୍ରୀ ଜଗନ୍ନାଥ ମିଶ୍ର ଆମନ୍ତ୍ରଣ କରି ସ୍ୱୀୟ ଗୃହରେ ପାଦ ଧୌତ ଆଦି ପୂର୍ବକ ପୂଜା ଆଦି କରି ବହୁବିଧ ଅନ୍ନ ବ୍ୟଞ୍ଜନ ଖୁବ୍ ଯତ୍ନର ସହିତ ଭୋଜନ କରାଇଲେ। ସଚି ଜଗନ୍ନାଥଙ୍କର ପ୍ରଗାଢ଼ ଭକ୍ତି ଦର୍ଶନ କରି ଶ୍ରୀ ପୁରୀ ଗୋସ୍ୱାମୀ ତାହାଙ୍କୁ ପ୍ରଚୁର ଆଶୀର୍ବାଦ କରିଥିଲେ। ସେଇ ଆଶୀର୍ବାଦ ଫଳରେ ଯେପରି ଶ୍ରୀ ମହାପ୍ରଭୁ ତାଙ୍କର ଘରେ ଆବିର୍ଭୂତ ହେଲେ। ଶ୍ରୀ ମାଧବେନ୍ଦ୍ର ପୁରୀ କିଛି ଦିନ ନବଦ୍ୱୀପ ପୁରରେ ବାସ କରିବା ପରେ ଓଡ଼ିଶା ଅଭିମୁଖେ ଯାତ୍ରା କରିବାକୁ ଲାଗିଲେ। କ୍ରମେ ରେମୁଣାରେ ଆସି ପହଞ୍ଚିଲେ। ବର୍ତ୍ତମାନ ବାଲେଶ୍ୱର ରେଳ ଷ୍ଟେସନ ଠାରୁ 8 କିଲୋମିଟର ଦୂର। ସେଠାରେ ଶ୍ରୀ ଗୋପୀନାଥଙ୍କୁ ଦେଖି ପୁରୀ ପ୍ରେମରେ କ୍ରନ୍ଦନ ଓ ନୃତ୍ୟ ଗୀତ ଆଦି କରିବାକୁ ଲାଗିଲେ। ଶ୍ରୀ ମାଧବ ପୁରୀଙ୍କର ଅଲୌକିକ କୃଷ୍ଣ ପ୍ରେମାଦି ଦେଖି ପୂଜାରୀମାନେ ଆଶ୍ଚର୍ଯ୍ୟ ହେଲେ। ଏହାପରେ ଶ୍ରୀ ମାଧବେନ୍ଦ୍ର ପୁରୀ ପୂଜାରୀମାନଙ୍କୁ ଜିଜ୍ଞାସା କଲେ ଓ ଶ୍ରୀ ଗୋପୀନାଥଙ୍କ କ'ଣ କ'ଣ ଭୋଗ ଲାଗି ହୁଏ। ପୂଜାରୀମାନେ କହିଲେ, ସନ୍ଧ୍ୟାରେ ଦ୍ୱାଦଶଟି ଅମୃତ କେଳି କ୍ଷୀର ଭୋଗ ଲାଗି ହୁଏ। ଅନ୍ୟାନ୍ୟ ସମୟରେ ଭୋଗର ବିବରଣୀ ମଧ୍ୟ ଦେଲେ। ପ୍ରସାଦର ସୁଗନ୍ଧତା ଆଘ୍ରାଣ କରି ଶ୍ରୀ ପୁରୀ ଚିନ୍ତା କରିବାକୁ ଲାଗିଲେ, ଅମୃତ କେଳିର ସ୍ୱାଦ କି ପ୍ରକାର, ତା ଯଦି ମୁଁ ବୁଝିପାରିବି, ତାହେଲେ ଗୋପାଳଙ୍କୁ ସେ ପ୍ରକାର ଭୋଗ ଦେବାର ଚେଷ୍ଟା କରିବି। କିଛି କ୍ଷଣ ପରେ ପୁରୀ ପୁଣି ଚିନ୍ତାରେ କଲେ, ମୋର ଅପରାଧ ହୋଇଛି। ଠାକୁରଙ୍କ ଭୋଗ ହେଲା ପୂର୍ବରୁ ମୁଁ ହିଁ ସ୍ୱାଦ ଚାଖିବାକୁ ଚାହୁଁଛି। ଏହି କଥା ଭାବି ସେଠାରୁ କିଛି ଦୂରରେ ଏକ ଶୂନ୍ୟ ହାଟରେ ଏକ ଗଛ ତଳେ ବସି ରାତ୍ର ସାରା ନାମ କୀର୍ତ୍ତନ ସ୍ମରଣ ଆଦି କରିବାକୁ ଲାଗିଲେ। ଏହି ଦିଗରେ ପୂଜାରୀ ଠାକୁରଙ୍କୁ ଶୟନ ଦେଇ ନିଜର ଅନ୍ୟାନ୍ୟ କୃତ୍ୟ ଆଦି ଶେଷ କରି ଶୟନ କଲେ। ସାମାନ୍ୟ ନିଦ୍ରା ମାତ୍ର ବୋଧ ହୋଇଛି, ପୂଜାରୀଙ୍କୁ ଗୋପୀନାଥ ସ୍ୱପ୍ନରେ କହିଲେ, "ପୂଜାରୀ, ଉଠ। ମୁଁ ମୋର ବସ୍ତ୍ରାଞ୍ଚଳରେ ଘୋଡ଼ାଇ ଗୋଟିଏ କ୍ଷୀର ଭାଣ୍ଡ ଲୁଚାଇ ରଖିଛି। ମାଧବେନ୍ଦ୍ର ପୁରୀ ନାମରେ ଏକ ସନ୍ନ୍ୟାସୀ ଶୂନ୍ୟ ହାଟରେ ଗୋଟିଏ ଗଛ ମୂଳରେ ବସି ନାମ କରୁଛନ୍ତି। ତାହାଙ୍କୁ ଏହି ଭାଣ୍ଡ ଦେଇ ଆସ।" ପୂଜାରୀ ଅଦ୍ଭୁତ ସ୍ୱପ୍ନ ଦେଖି ତତ୍କ୍ଷଣାତ ଶଯ୍ୟା ତ୍ୟାଗ କରି ଏବଂ ସ୍ନାନ କରି ମନ୍ଦିରରେ ପ୍ରବେଶ କଲେ। ଦେଖିଲେ, ଶ୍ରୀ ଗୋପୀନାଥଙ୍କ ଓଢ଼ଣୀ ତଳେ ଗୋଟିଏ କ୍ଷୀର ଭାଣ୍ଡ ରହିଛି। ସେ ତତ୍କ୍ଷଣାତ ସେ ତତ୍କ୍ଷଣାତ ସେ କ୍ଷୀର ଭାଣ୍ଡ ପ୍ରେମାନନ୍ଦରେ ଆଣି ହାଟକୁ ଆସିଲେ ଏବଂ ମାଧବେନ୍ଦ୍ର ପୁରୀ କେଉଁଠାରେ, ମାଧବେନ୍ଦ୍ର ପୁରୀ କେଉଁଠାରେ ବୋଲି ଖୋଜିବାକୁ ଲାଗିଲେ। ଦେଖିଲେ ଏକ ସନ୍ନ୍ୟାସୀ ଅଶ୍ରୁସିକ୍ତ ନୟନରେ ଭଗବାନଙ୍କର ନାମ କରୁଛନ୍ତି। ପୂଜାରୀ ଦେଖିବା ମାତ୍ରେ ହିଁ ବୁଝିପାରିଲେ, ଏଇ ବୋଧେ ମାଧବେନ୍ଦ୍ର ପୁରୀ। ତଥାପି ପଚାରିଲେ, ଆପଣ କ'ଣ ପୁରୀ ଗୋପୀନାଥ? ଗୋପୀନାଥ ଆପଣଙ୍କ ଲାଗି କ୍ଷୀର ପଠାଇ ଦେଇଛନ୍ତି। ପୁରୀ ଗୋସ୍ୱାମୀ ପୂଜାରୀଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ଗୋପୀନାଥ ମୋ ଲାଗି ଏତେ ରାତ୍ରିରେ କ୍ଷୀର ପଠାଇ ଦେଇଛନ୍ତି? ଗୋପୀନାଥଙ୍କ କୃପା ସ୍ମରଣ କରି ପୁରୀ ଗୋସ୍ୱାମୀଙ୍କ ନୟନର ଧାର ଧାର ହୋଇ ପ୍ରେମାଶ୍ରୁ ପଡ଼ିବାକୁ ଲାଗିଲା। ଅଧମ ପ୍ରତି ଗୋପୀନାଥଙ୍କ ଏତେ କରୁଣା! ଏହି କଥା କହି କହି ବହୁ ଯତ୍ନ ସହକାରେ କ୍ଷୀର ଭାଣ୍ଡଟି ହାତରେ ନେଇ ବାରମ୍ବାର ଶିରରେ ସ୍ପର୍ଶ କରିବାକୁ ଲାଗିଲେ। ତାପରେ ପୂଜାରୀ ସମସ୍ତ କଥା କହିବାକୁ ଲାଗିଲେ। ସମସ୍ତ କଥା ଶୁଣି ମାଧବ ପୁରୀଙ୍କ ଅଙ୍ଗରେ ପୁଲକାଦି ପ୍ରେମ ବିକାର ପ୍ରକାଶ ପାଇବାକୁ ଲାଗିଲା ଏବଂ ପୂଜାରୀ ବ୍ରାହ୍ମଣଟି ଏ ସମସ୍ତ ଦେଖି ମନେ ମନେ କହିବାକୁ ଲାଗିଲା, ଏପରି ରିକ୍ତ ଶିରୋମଣି ପୁରୁଷ କେବେ ହେଲେ ଦେଖିନାହିଁ। କୃଷ୍ଣ ଏହାଙ୍କର ବଶୀଭୂତ। ପୂଜାରୀ ବ୍ରାହ୍ମଣଟି ମାଧବେନ୍ଦ୍ର ପୁରୀଙ୍କ ପୁନଃ ପୁନଃ ନମସ୍କାର କରି ଗୃହକୁ ଫେରିଲେ। ଅତଃପର ଶ୍ରୀପୁରୀ ଗୋସ୍ୱାମୀ ଶ୍ରୀ ଗୋପୀନାଥ ଦେବଙ୍କ କ୍ଷୀର ପ୍ରେମାଶ୍ରୁପୂର୍ଣ୍ଣ ନୟନରେ ସାନନ୍ଦେ ଭୋଜନ କରିବାକୁ ଲାଗିଲେ ଏବଂ ଭାଣ୍ଡଟି ଖଣ୍ଡ ଖଣ୍ଡ କରି ଭାଙ୍ଗି ଚାଦର ଭିତରେ ବାନ୍ଧି ରଖିଲେ। ପ୍ରତିଦିନ ଏକ ଏକ ଖଣ୍ଡ ସେଥିରୁ ସବୁଦିନେ ଖାଉଥାନ୍ତି। ଶ୍ରୀ ମାଧବ ପୁରୀ ପ୍ରସାଦ ପାଇବା ପରେ ଚିନ୍ତା କଲେ, ଠାକୁର ମୋତେ କ୍ଷୀର ଦେଇଛନ୍ତି, ଏକଥା ଶୁଣି ଦିନବେଳେ ମୋ ପାଖରେ ଲୋକମାନଙ୍କର ଭିଡ଼ ହେବ। ଅତଏବ ଏଇ କ୍ଷଣି ଏଠାରେ ନ ରହିବା ଭଲ। ପୁରୀ ଗୋସ୍ୱାମୀ ଏହି ସମସ୍ତ ଚିନ୍ତା କରି ସେଠାରୁ ଗୋପୀନାଥଙ୍କୁ ଦଣ୍ଡବତ କରି ପୁରୀ ଗୋସ୍ୱାମୀ ଏହି ପୁରୀ ଦିଗରେ ଅଗ୍ରସର ହେଲେ। ଯଦ୍ୟପି ଶ୍ରୀ ମାଧବେନ୍ଦ୍ର ପୁରୀ ପ୍ରତିଷ୍ଠା ଭୟରେ ପଳାଇଗଲେ, କିନ୍ତୁ ପ୍ରତିଷ୍ଠା ତାଙ୍କ ପଛେ ପଛେ ଛୁଟିବାକୁ ଲାଗିଲା। ପ୍ରତିଷ୍ଠାର ସ୍ୱଭାବ ଏଇ ଜଗତେ ବିଦିତା, ଜେନା ବାଞ୍ଛେ ତାର ହୟ ବିଧିତା ନିର୍ମିତ। ପ୍ରତିଷ୍ଠାର ଭୟେ ପୁରୀ ଗେଲା ପଲାୟା, କୃଷ୍ଣ ପ୍ରେମେ ପ୍ରତିଷ୍ଠା ଚଲେ ସଙ୍ଗେ ଗୋଡ଼ାୟା। ଶ୍ରୀ ମାଧବେନ୍ଦ୍ର ପୁରୀ ନୀଳାଚଳରେ ଆସି ପହଞ୍ଚିଲେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ। ପୁରୀଙ୍କ ଅଙ୍ଗରେ ସେ ସମୟେ କେତେ କେତେ ପ୍ରେମ ବିକାର ପ୍ରକାଶ ପାଇବାକୁ ଲାଗିଲା। ତାଙ୍କର ମାହାତ୍ମ୍ୟ ଚାରିଦିଗେ ଉଛୁଳି ପଡ଼ିଲା। ଶ୍ରୀ ମାଧବେନ୍ଦ୍ର ପୁରୀ ଗୋପାଳଙ୍କ ଆଜ୍ଞା ସ୍ମରଣ କରି ମଳୟ, ଚନ୍ଦନ ଓ କର୍ପୂର ସଂଗ୍ରହ ଲାଗି ବିଶେଷ ଯତ୍ନ କରିବାକୁ ଲାଗିଲେ। ବିଶିଷ୍ଟ ଲୋକ ପରମ୍ପରା ଗଜପତି ମହାରାଜ ଏକଥା ଶ୍ରବଣ କରି ବଡ଼ ଆନନ୍ଦିତ ହେଲେ। ସେ ଅମାତ୍ୟ ବର୍ଗଙ୍କ ଦ୍ୱାରା ଶୀଘ୍ର ମଳୟର, ଚନ୍ଦନ ଏବଂ କର୍ପୂର ଆଣି ପୁରୀ ଗୋସ୍ୱାମୀଙ୍କ ହାତରେ ଅର୍ପଣ କଲେ। ପୁରୀ ଗୋସ୍ୱାମୀଙ୍କ ବାସନା ପୂର୍ଣ୍ଣ ହେଲା, ଚନ୍ଦନ କର୍ପୂର ସଂଗ୍ରହ ହେଲା। ରାଜା ଚିନ୍ତା କଲେ, ଏତେ ଗୁଡ଼ାଏ ଚନ୍ଦନ ଓ କର୍ପୂର ବୃଦ୍ଧ ଗୋସ୍ୱାମୀ କି ଭାବେ ନେବେ? ସେ ତାଙ୍କ ସଙ୍ଗରେ ଏକ ବଳବାନ ସେବକ ଦେଲେ ଏବଂ ରାଜ୍ୟ ସୀମା ପାର ହେବା ପାଇଁ ସରକାରୀ କାଗଜପତ୍ର ମଧ୍ୟ ଦେଲେ। ଶ୍ରୀ ପୁରୀ ଗୋସ୍ୱାମୀ ପୁରୀଠାରୁ ଆସି ପୁଣି ରେମୁଣାରେ ପହଞ୍ଚିଲେ। ସେଠାରେ ଗୋପୀନାଥଙ୍କୁ ବହୁ ପ୍ରୀତି ପୁରଃସର ଦଣ୍ଡବତ ସ୍ତୁତି ପ୍ରଭୃତି କରିବାକୁ ଲାଗିଲେ। ପୂଜାରୀ ପୁନଃ ତାଙ୍କୁ ଦେଖି ଖୁବ୍ ଆନନ୍ଦ ସହକାରେ ବନ୍ଦନାଦି କରିବାକୁ ଲାଗିଲେ ଏବଂ କହିବାକୁ ଲାଗିଲେ, ଏହାଙ୍କ ଲାଗି ହିଁ ହିଁ ଗୋପୀନାଥ କ୍ଷୀର ଚୋରି କରିଥିଲେ। ତାପରେ ପୂଜାରୀ ଖୁବ୍ ଯତ୍ନ ସହକାରେ ଶ୍ରୀ ଗୋପୀନାଥଙ୍କର କ୍ଷୀର ପ୍ରସାଦ ଆଣିଦେଲେ। ଶ୍ରୀ ପୁରୀ ଗୋସ୍ୱାମୀ ଅତି ଭକ୍ତି ସହକାରେ ତାହା ନେଇ ବାରମ୍ବାର ବନ୍ଦନା କରି କରି ଭୋଜନ କଲେ ଏବଂ ରାତ୍ରରେ ଦେବାଳୟରେ ଶୟନ କଲେ। ଅଳ୍ପ କିଛି ସମୟ ତନ୍ଦ୍ରା ହେବା ପରେ ଦେଖିଲେ, ଗୋପାଳ ଆସିଆ କହେ, ସୁନହ ମାଧବ, କର୍ପୂର ଚନ୍ଦନ ଆମେ ପାଇଲାମ ସବ। କର୍ପୂର ସହିତ ଘଷି ଏସବ ଚନ୍ଦନ, ଗୋପୀନାଥର ଅଙ୍ଗେ ସବ କରହ ଲେପନ। ଗୋପୀନାଥ ଆମାର ସେ ଏକଇ ଅଙ୍ଗ ହୟ, ଇହାକେ ଚନ୍ଦନ ଦେଲେ ଆମାର ତାପ କ୍ଷୟ। ଦ୍ୱିଧା ନା ଭାବିଅ ନା କରିହ କିଛି ମନେ, ବିଶ୍ୱାସ କରି ଚନ୍ଦନ ଦେହ ଆମାର ବଚନ। ଶ୍ରୀ ଗୋପାଳ କହିଲେ, ମାଧବ, ଶୁଣ, କର୍ପୂର ଚନ୍ଦନ ମୁଁ ସମସ୍ତ ପାଇଛି। ଏ ସମସ୍ତ କର୍ପୂର ଚନ୍ଦନ ଘଷି ତୁମେ ଗୋପୀନାଥଙ୍କ ଅଙ୍ଗରେ ଲଗାଇ ଦିଅ, ତାହେଲେ ମୋର ଅଙ୍ଗ ତାପ ନିବୃତ୍ତ ହେବ। ଗୋପୀନାଥ ଏବଂ ମୋ ଠାରେ କିଛି ଭେଦ ବୃଦ୍ଧି କରିବ ନାହିଁ। ଗୋପୀନାଥଙ୍କର ଏବଂ ମୋର ଅଙ୍ଗ ଅଭିନ୍ନ, ଏଥିରେ ତୁମେ ଦ୍ୱିଧା କର ନାହଁ। ବିଶ୍ୱାସ କରି ଗୋପୀନାଥଙ୍କର ଅଙ୍ଗରେ ଚନ୍ଦନ ଲଗାଅ। ଏହି କଥା କହି ଗୋପାଳ ଅନ୍ତର୍ହିତ ହୋଇଗଲେ। ଶ୍ରୀ ମାଧବ ପୁରୀ ମଧ୍ୟ ଜାଗି ଉଠିଲେ। ସ୍ୱପ୍ନ କଥା ଚିନ୍ତା କରି ସେ ଆନନ୍ଦରେ ବିଭୋର ହେଲେ। ତାପରେ ପୂଜାରୀମାନଙ୍କୁ ଡାକି ଶ୍ରୀ ଗୋପାଳ ଦେବଙ୍କ ଆଜ୍ଞା ଜଣାଇ ଗୋପୀନାଥଙ୍କର ଶ୍ରୀ ଅଙ୍ଗରେ ଚନ୍ଦନ କର୍ପୂର ଲେପନ କରିବାକୁ କହିଲେ। ଗ୍ରୀଷ୍ମ କାଳରେ ଗୋପୀନାଥ ଅଙ୍ଗରେ ଚନ୍ଦନ ଧାରଣ କରିବେ ଶୁଣି ପୂଜାରୀମାନେ ଆନନ୍ଦରେ ବିହ୍ୱଳ ହେଲେ। ସମସ୍ତ ବ୍ୟବସ୍ଥା ହେଲା। ଚାରିଜଣ ଲୋକ ଚନ୍ଦନ ଘଷିବାକୁ ଲାଗିଲେ। ଗ୍ରୀଷ୍ମ କାଳରେ ପ୍ରତିଦିନ ଗୋପୀନାଥଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଦେବା ଦେଖି ଶ୍ରୀ ପୁରୀ ଗୋସ୍ୱାମୀ ଆଉ ଆନନ୍ଦର ସୀମା ରହିଲା ନାହିଁ। ଅନନ୍ତର ଶ୍ରୀପୁରୀ ଗୋସ୍ୱାମୀ ଚନ୍ଦନ ସେବାରେ ଗ୍ରୀଷ୍ମକାଳ ଅତୀତ କରି ଶ୍ରୀ ଗୋପୀନାଥଙ୍କ ଠାରେ ଶେଷରେ ଅପ୍ରକଟ ଲୀଳା ପ୍ରକାଶ କରିଥିଲେ। ଜୟ ଜୟ ଶ୍ରୀ ମାଧବେନ୍ଦ୍ର ପୁରୀ, ଗୋପୀନାଥ ଯାରେ ଲାଗି କ୍ଷୀର କଇଲ ଚୋରି। ଶ୍ରୀମଦ୍ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଶ୍ରୀ ମାଧବେନ୍ଦ୍ର ପୁରୀଙ୍କୁ କୃଷ୍ଣ ପ୍ରେମ କଳ୍ପ ବୃକ୍ଷର ମୂଳ ବୋଲି କହିଛନ୍ତି। ଶ୍ରୀ ଗୌର ସୁନ୍ଦର ଯେତେବେଳେ ବାଲ୍ୟଲୀଳା କରୁଛନ୍ତି, ସେତେବେଳେ ଶ୍ରୀ ମାଧବେନ୍ଦ୍ର ପୁରୀ ବାର୍ଦ୍ଧକ୍ୟ ଦଶା ପ୍ରାପ୍ତ ହୋଇଛନ୍ତି। ଶ୍ରୀ ଚୈତନ୍ୟ ଚରିତାମୃତରେ ବା ଶ୍ରୀ ଚୈତନ୍ୟ ଭାଗବତମରେ ମହାପ୍ରଭୁଙ୍କ ସହିତ ଶ୍ରୀ ମାଧବେନ୍ଦ୍ର ପୁରୀ ଗୋସ୍ୱାମୀଙ୍କର ସାକ୍ଷାତ ମିଳନର କୌଣସି ପ୍ରସଙ୍ଗ ନାହିଁ। ତେବେ ଶ୍ରୀ ଚୈତନ୍ୟ ଭାଗବତମରେ ଶ୍ରୀମଦ୍ ବୃନ୍ଦାବନ ଦାସ ଠାକୁର ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ତୀର୍ଥ ଭ୍ରମଣ ପ୍ରସଙ୍ଗରେ ଶ୍ରୀ ମାଧବେନ୍ଦ୍ର ପୁରୀଙ୍କର ମିଳନର କଥା ବର୍ଣ୍ଣନା କରିଛନ୍ତି। ମାଧବେନ୍ଦ୍ର ପୁରୀରେ ଦେଖିଲେ ନ ନିତ୍ୟାନନ୍ଦ, ତତକ୍ଷଣେ ପ୍ରେମେ ମୂର୍ଚ୍ଛା ହୋଇଲା ନିସ୍ପନ୍ଦ। ନିତ୍ୟାନନ୍ଦେ ଦେଖି ମାତ୍ର ଶ୍ରୀମାଧବ ପୁରୀ, ପଡ଼ିଲା ମୂର୍ଚ୍ଛିତ ହୋଇ ଆପନା ପାଶରେ। ଶ୍ରୀ ବୃନ୍ଦାବନ ଦାସ ଠାକୁର ଆହୁରି ମଧ୍ୟ କହୁଛନ୍ତି ଯେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଶ୍ରୀ ମାଧବେନ୍ଦ୍ର ପୁରୀଙ୍କୁ ଗୁରୁ ବୁଦ୍ଧି କରି ସେବାଦି କରନ୍ତି। ଶ୍ରୀ ମାଧବେନ୍ଦ୍ର ପ୍ରତି ନିତ୍ୟାନନ୍ଦ ମହାଶୟ ଗୁରୁ ବୁଦ୍ଧି ବ୍ୟତିରିକ୍ତ ଆର ନା କରୟ। ନିତ୍ୟାନନ୍ଦ ପ୍ରଭୁ ଶ୍ରୀ ମାଧବେନ୍ଦ୍ର ପୁରୀଙ୍କ ସହିତ କିଛି ଦିନ ତୀର୍ଥ ଭ୍ରମଣ ଆଦି ମଧ୍ୟ କରିଥିଲେ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କୁ ପାଇ ଶ୍ରୀ ମାଧବେନ୍ଦ୍ର ପୁରୀ କେତେ ସୁଖୀ ହୋଇଥିଲେ, ତାହା ବୃନ୍ଦାବନ ଦାସ ଠାକୁର ଏହି ଭାବେ କହିଛନ୍ତି। ଜାଣିଲୁ କୃଷ୍ଣରେ କୃପା ଅଛି ମୋର ପ୍ରୀତି, ନିତ୍ୟାନନ୍ଦ ହୀନ ବନ୍ଧୁ ପାଇନୁ ସଂହତି। ଯେ ସେ ସ୍ଥାନେ ଯଦି ନିତ୍ୟାନନ୍ଦ ସଙ୍ଗ ହୟ, ସେହି ସ୍ଥାନ ସର୍ବତୀର୍ଥ ବୈକୁଣ୍ଠାଦିମୟ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁ କିଛି ଦିନ ଶ୍ରୀ ମାଧବେନ୍ଦ୍ର ପୁରୀଙ୍କ ସଙ୍ଗେ ରହିବା ପରେ ବୃନ୍ଦାବନକୁ ଚାଲି ଆସିଲେ। ଶ୍ରୀ ମାଧବେନ୍ଦ୍ର ପୁରୀ ମଧ୍ୟ ଦକ୍ଷିଣ ଦେଶକୁ ତୀର୍ଥ ଭ୍ରମଣରେ ଚାଲିଗଲେ। ଶ୍ରୀ ମାଧବେନ୍ଦ୍ର ପୁରୀଙ୍କ ସଙ୍ଗେ ପ୍ରାୟ ସବୁ ସମୟ ରହିଥାନ୍ତି। ଶ୍ରୀ ମାଧବେନ୍ଦ୍ର ପୁରୀ ଅପ୍ରକଟ ସମୟରେ ଏହି ଶ୍ଲୋକଟି ଉଚ୍ଚାରଣ କରିଥାନ୍ତି। ଅଇ ଦୀନ ଦୟାର୍ଦ୍ର ନାଥ ହେ ମୁରାର ମଥୁରା ନାଥ, କଦା ବଲୋକ୍ୟ ସେ ହୃଦୟଂ ତଦଲୋକ କାତରಂ ଦୟିତ ଭ୍ରାମ୍ୟତି କିಂ କରୋମ୍ୟହಂ। ଗୌଡ଼ୀୟ ଗଣ ଏହି ଶ୍ଲୋକଟିକୁ ବିପ୍ରଲମ୍ବ ରସର ସାର ସ୍ୱରୂପରେ ମନେ କରନ୍ତି। ଭଗବାନ ଶ୍ରୀ ଗୌରସୁନ୍ଦର ଏହି ଶ୍ଲୋକ ସ୍ମରଣ ମାତ୍ରେ ହିଁ ପ୍ରେମାବିଷ୍ଟ ହୋଇ ପଡ଼ୁଥାନ୍ତି। ସେ ବାହ୍ୟତ ଦଶନାମୀ ଶଙ୍କର ସମ୍ପ୍ରଦାୟର ସନ୍ନ୍ୟାସୀ ଥିଲେ, କିନ୍ତୁ ପ୍ରକୃତ ପକ୍ଷରେ ଥିଲେ କୃଷ୍ଣ କଳ୍ପ ବୃକ୍ଷର ମୂଳ। ଭଗବାନ ଧରା ତଳେ ଅବତୀର୍ଣ୍ଣ ହେବାର ପୂର୍ବେ ହିଁ ସମସ୍ତ ପ୍ରେମିକ ପରିଗଣଙ୍କୁ ଆବିର୍ଭାବ କରାଇଥିଲେ। ଶ୍ରୀମଦ୍ କୃଷ୍ଣଦାସ କବିରାଜ ଓ ଶ୍ରୀମଦ୍ ବୃନ୍ଦାବନ ଦାସ ଠାକୁର ଶ୍ରୀ ମାଧବେନ୍ଦ୍ର ପୁରୀଙ୍କର ଜାଗତିକ କୌଣସି ଜାତି ବଂଶାଦିର କିଛି ମାତ୍ର ଆଲୋଚନା କରିନାହାନ୍ତି। ସେଥିପାଇଁ ସେ ସମସ୍ତ ବିଷୟ ଅଜ୍ଞାତ। ଶ୍ରୀ ମାଧବେନ୍ଦ୍ର ପୁରୀ ସୁଦୀର୍ଘ କାଳ ଧରାତଳେ ଅବସ୍ଥାନ କରି ପ୍ରେମ ଭକ୍ତି ବିତରଣ କରୁଛନ୍ତି। ସେ ପରିବ୍ରାଜକ ରୂପେ ଭାରତର ସର୍ବତ୍ର ପରିଭ୍ରମଣ କରୁଥାନ୍ତି। ସେ ବହୁ ଲୋକଙ୍କୁ କୃପା କରିଛନ୍ତି। ତାଙ୍କର କୃପା ପାତ୍ରଗଣଙ୍କର ପୂର୍ଣ୍ଣ ସଂଖ୍ୟା ନ ପାଇଲେ ମଧ୍ୟ ମୁଖ୍ୟ ମୁଖ୍ୟ କିଛି ସନ୍ନ୍ୟାସୀ ଭକ୍ତଙ୍କର ପରିଚୟ ମିଳିଥାଏ। ଶ୍ରୀ ଅଦ୍ୱୈତାଚାର୍ଯ୍ୟ, ଶ୍ରୀ ପୁଣ୍ଡରିକ ବିଦ୍ୟାନିଧି, ଶ୍ରୀ ନିତ୍ୟାନନ୍ଦ ପ୍ରଭୁ, ଶ୍ରୀ ଈଶ୍ୱର ପୁରୀ, ପରମାନନ୍ଦ ପୁରୀ, ଶ୍ରୀ ରଙ୍ଗପୁରୀ, ବ୍ରହ୍ମାନନ୍ଦ ପୁରୀ, ବ୍ରହ୍ମାନନ୍ଦ ଭାରତୀ, ଶ୍ରୀ କେଶବ ଭାରତୀ, କୃଷ୍ଣାନନ୍ଦ ପୁରୀ, ଶ୍ରୀରାମ ପୁରୀ, ଶ୍ରୀ ରାମଚନ୍ଦ୍ର ପୁରୀ, ଶ୍ରୀ ନୃସିଂହ ତୀର୍ଥ, ଶ୍ରୀ ରଘୁପତି ଉପାଧ୍ୟାୟ, ଓ ଶ୍ରୀ ସୁଖାନନ୍ଦ ପୁରୀ ଇତ୍ୟାଦି। ଅତଃପର ଶ୍ରୀ ବୃନ୍ଦାବନ ଦାସ ଠାକୁର କୃତ ଶ୍ରୀ ମାଧବେନ୍ଦ୍ର ପୁରୀ ସବିସ୍ତାର କୀର୍ତ୍ତନ କରିଛନ୍ତି। ମାଧବେନ୍ଦ୍ର ପୁରୀ ପ୍ରେମମୟ କଳେବର, ପ୍ରେମମୟ ଯତ ସବ ସଙ୍ଗେ ଅନୁଚର, କୃଷ୍ଣ ରସ ବିନୁ ଆର ନାହିକ ଆହାର, ମାଧବେନ୍ଦ୍ର ପୁରୀ ଦେହେ କୃଷ୍ଣର ବିହାର। ହରେ କୃଷ୍ଣ।